আপন ବେପାର କଥା ତୁ ତୁ ତ ମନ ସିଏ ଗୋଟେ ଆସିଛି ଜଣେ ବାହାରକୁ ତାର ବେପାର କରୁଛି ସିଏ ମଜା ନଉଛି ସିଏ ତାର ବେପାର କରୁଛି କୋଟି ଦଶ ଟଙ୍କା ମାସ ଟଙ୍କା ପାଇଲେ ସିଏ ଚଳିବ ତୁ ତା ଅଟୋଟାକୁ ବୁଲେଇ ଦେ ଏଟା କଣ ତ ମୋଟରସାଇକେଲ ନା କଣ ସିଏ ଗୋଟେ ବେପାର କରିବା ପାଇଁ ଆସିଛି ବାହାରୁ ତାର ଦଶ ଟଙ୍କା ପାଉ ପାଞ୍ଚ ଟଙ୍କା ପାଉ ହଁ ବ୍ୟାକଅପ୍ ରେ ଚଢିବ ଏ ବାପୁ ନୁ ପଡି ପଡିଛୁ ଭାଇ ଓ ଭାଇ ତାକୁ ତ ତାକୁ ଦିନ ଦଉନ ସେ ଖାଇବ ସେ ଖାଲି ସବୁ ନେଇ ପୁରେଇ ଦେଉଛ ଅଳ୍ପ ଦିନ ଦିଅ ଖାଇଦେ ତାକୁ ଚଢିପାରିବୁ ତା ଉପରେ ଦଲି ଝିଅ ତ ବୋଉ ଗଳି ପଡିଲା ତୁ ଗଳି ପଡିବୁନି ପୁରା ଦୁଇ ଆଣୁଛି ନା କି ମୁଁ କାଇଁ ତା ଉପରେ ବସିବି ମୁଁ ବସିବିନି କ୍ୟାମେରା ତ କ୍ଲିୟର ହଉଛି ନା ଆସୁ
ଆରେ ଏବେ ଚଳି ପଡ଼ିଆ ବାସ୍ ଭିଡ଼ିଓ ଭାଇରାଲ ହେଇଗଲା ତ ହଁ ଶୁଣୁ ଏ କାମ ହେଇ ତାର ତାହେଲେ ପଳେଇ ଚାଲ ପଳେଇ ଚାଲ ପଳେଇ ଚଳିବି।